ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଫାଇନାଲି ଚିକି ଆଜି ନନ୍ଦୁ ଗେଟ ପରେ ଥାନା ଗଜାଇ ରାମକୁ ମୁକୁଲେଇ ଆଣିଲା ସତ, ହେଲେ ନିଶାର ସବୁଠୁ ବଡ଼ ପ୍ରମାଣ ଚିକିଙ୍କ ହାତରୁ ଗାୟବ ହେଇଯାଇଛି। କାରଣ ଚିକି ଭାବୁଥିଲା ନିଶାଠୁ ଅଧିକା ଚାଲକ ବୋଲି, ହେଲେ ନିଶା ଚିକିଙ୍କୁ ବୋକା ବନେଇ ତା ରୁମ୍ରେ ପଶି ରେକର୍ଡ ହେଇଥିବା ପେନ୍ଡ୍ରାଇଭ୍ ଚୋରି କରି ନେଇଯାଇଛି। ଚିକି କେବଳ ବେକାରଟା ରେକର୍ଡଟା ମାଛେଇ ଖାଲି ଥିବା ପେନ୍ଡ୍ରାଇଭ୍ ଧରି ପୋଲିସକୁ ନେଇ ଦେଖେଇବ। ହେଲେ ସେଇ ପେନ୍ଡ୍ରାଇଭ୍ରେ କିଛି ବି ତଥ୍ୟ ଥିଲେ ସି ଇନ୍ସପେକ୍ଟର ନିଶା ବିରୋଧରେ କିଛି ନା କିଛି ପଦକ୍ଷେପ ନେଇଯାଆନ୍ତା। ସେଇ ପେନ୍ଡ୍ରାଇଭ୍ ତ ପୂରାପୂରି ଖାଲି ଅଛି। ଏହା ଦେଖି ଚିକି ପୂରା ଆଶ୍ଚର୍ଯ୍ୟ ହେଇଯିବ ଏବଂ ସେମାନେ ନିରାଶ ହେଇ ଘରକୁ ଫେରୁଥିବେ ରାମ ସହିତ। ଏପଟେ ଲୋକି ତା ଭୁଲକୁ ବୁଝିପାରି ଠିକ୍ ସେଇ ସମୟରେ ରାମୁଙ୍କୁ ଫୋନ୍ କରି କହିବ, ଭାଇ, ତମେ ବିନା ଏ ଅଯୋଧ୍ୟା ସମ୍ପୂର୍ଣ୍ଣ ଅଧୁରା। ପ୍ଲିଜ୍ ତମେ ଜଲ୍ଦି ଚାଲି ଆସ ଭାଇ। ଆଜି ଏଇ ଘରେ ତାର ପ୍ରକୃତ ଖୁସି ଦରକାର। ଆଜି ଏ ଘରେ କେବଳ ତମେମାନେ ହିଁ ଆଳତି କରିବ। ପ୍ଲିଜ୍ ତମେ ଜଲ୍ଦି ଫେରି ଆସ ଭାଇ। ଦର୍ଶକ ବନ୍ଧୁ, ସେପଟେ ନିଶା ଅସଲି ପେନ୍ଡ୍ରାଇଭ୍କୁ ଧରି ମନେ ମନେ ବହୁତ ଖୁସି ହେଉଥିବ। ତ ନିଶା କହିବ, ଇଡିଏଟ୍ ଚିକି, ଏବେ ତ ଅସଲି ପ୍ରମାଣ ମୋ ପାଖରେ ଅଛି। ଏବେ ତୁ କି ତୋ ଦେବୀମା ଚାହିଁଲେ ବି ମୋର ପ୍ରକୃତ ରହସ୍ୟ କେବେ ବି ସାମ୍ନାକୁ ଆଣିପାରିବନି ସମସ୍ତଙ୍କ ସାମ୍ନାରେ। ତାପରେ ନିଶା ଖୁସି ହେଇ ଆଇନାରେ ମୁହଁ ଦେଖୁଥିବ। ହେଲେ ହଠାତ୍ ଆଇନା ଭାଙ୍ଗିଯାଇ ଆଇନା ଭିତରେ ତାର ରକ୍ତାକ୍ତ ମୁହଁ ଦିଶିବ। ତଥାପି ନିଶା ନା ଡରିକି କହିବ, ଏବେ କେହି ବି ଚାହିଁଲେ ମୋର କିଛି ବି କରିପାରିବେନି, କାହିଁକି ନା ଇଏ ଆଇନା ଭାଙ୍ଗିବା ଆଉ ଇଏ ଆଇନା ଭିତରେ ମୋର ରକ୍ତାକ୍ତ ମୁହଁ ଦିଶିବା ମୋ ପାଇଁ କେବେ ବି ଅଶୁଭ ହେଇପାରିବନି। ଆଉ ଆଜି ପରଠୁ ମୋ ଲାଇଫ୍ରେ ସବୁକିଛି ଶୁଭ ହିଁ ହବ। ତାହେଲେ ଦର୍ଶକ ବନ୍ଧୁ, ନିଶାର ଅତ୍ୟାଚାର ବଢ଼ି ଚାଲିଛି ଅଗସ୍ତି ପରିବାର ଉପରେ। ଏବେ ଚିକି କେଉଁ ଅବତାର ଧରି ନିଶାର ସତ୍ୟବା ଧୁଲେଇବାକୁ ମାଂଛମାନଙ୍କ ସାମ୍ନାକୁ ଆଣିବ?